ନିର୍ବାଚନରେ ଆପଣଙ୍କ ଦଳ ଓଡ଼ିଶାରୁ କେତେ ସିଟ୍ ପାଇବା ପାଇଁ ଆଶାବାଦୀ? ଏଇଟା ଲୋକଙ୍କୁ ପଚାରିବାକୁ ପଡିବ, ମୁଁ କଣ କହିବି ତୁମକୁ। ଆପଣ କିଛି ତ ଗଣନା କରିଥିବେ। ଗଣା ନାହିଁ, ଲୋକଙ୍କ ମୁଡ୍ ଯାହା ଦେଖୁଛି, ତାଙ୍କର ଯୋଉ ସିମାରିଂ ଡିସକଣ୍ଟେଣ୍ଟ ଯୋଉଟା ମୁଁ ଦେଖୁଛି, ଯୋଉଟା ରିଫ୍ଲେକ୍ଟ ହଉଛି ଯେ ଆମ ସଭା ସମିତିରେ ଯୋଉଠି 1000 ଲୋକ ଆସିବା କଥା ସେ 10,000 ଲୋକ ଆସୁଛନ୍ତି। ସେଇଠୁ ଜଣାପଡୁଛି ଲୋକଙ୍କର ମାଇଣ୍ଡ ଚେଞ୍ଜ କରୁଛି। ଏ ସରକାର ବିରୁଦ୍ଧରେ ଦିଲ୍ଲୀର ସରକାର ଜିକା ସରକାର ବିରୁଦ୍ଧରେ ଚେଞ୍ଜ କରୁଛି, ବଦଳି ହଉଛି। ଆପଣ ଦିଲ୍ଲୀ ଗଲେ ଓଡ଼ିଶାବାସୀ ଅନେକ ଜିନିଷ ଆପଣଙ୍କଠୁ ଆଶା କରୁଛନ୍ତି। ଆପଣ କଣ ସବୁ ଦେବେ ବୋଲି ଭାବିଛନ୍ତି? ମୁଁ ଯାଇନି, ପ୍ରଥମେ ଦେବି କଣ, ମୁଁ ଯାଇ ସାରେ। ଦିଲ୍ଲୀ ଯେ ଆପଣ ଯିବେ ସେଟା ଗୋଟେ ସୁନିଶ୍ଚିତ କନକ୍ଲୁଜନ। ତମେ ଯୋଉଟା କହୁଛ ସେଥିପାଇଁ ଧନ୍ୟବାଦ ତୁମକୁ। ଆସ୍କା ଆଉ କଟକ କୋଉଟା ଆପଣ ଛାଡ଼ିବେ? କୋଉଟା ଛାଡ଼ିବି କି ଦିଟାକୁ ରଖିବେ, ଦେଖାଯାଉଛି କଣ ହଉଛି। ସମ୍ବିଧାନ କ୍ରମେ ତ ଦିଟା ରଖିପାରିବେନି, ଆଉ ଆମେ ଯାହା ଭାବୁଛୁ ଦିଟା ଆଗରୁ ଜିତିବେ। ହଁ, ସେ ପୁରା ଗୋଟେ କଥା ଅଛି, ଯୋଉଠି ଲୋକେ ତମକୁ ବେଶୀ ଭଲ ପାଆନ୍ତି ତମେ ସେଇଠି ରହ ନା, ସେଇ ଘରେ ଜଣା ପଡିଯିବ କିଏ ମତେ ବେଶୀ ଭଲ ପାଏ। ଆପଣ ପରିସଂଖ୍ୟାନର ଗୋଲକ ଧନ୍ଦାରେ ମାତି ବିଶ୍ୱାସ କରିବେ କିଏ ବେଶୀ ଭଲ ପାଉଛନ୍ତି? ଭୋଟରୁ ଜଣା ପଡିବ ନା, ଭୋଟରୁ ଜଣା ପଡିବନି, ଯୋଉଠି ବେଶୀ ଭୋଟ ହେଲା ଆପଣ ସେଇଠି ରହିବେ। ରହିବା ଉଚିତ। ମୁଁ ଦେଖୁଛି ବର୍ତ୍ତମାନ କିନ୍ତୁ ଗଞ୍ଜାମରେ ମୁଁ ଏଇଟା ମୋ ପିତୃ ଦେଶ, ତା ସାଙ୍ଗରେ ମୋର ଗୋଟେ ବହୁତ ଦିନର ଗୋଟେ ଅଛି, ତାଙ୍କ ସାଙ୍ଗରେ ମୋର ଜଣାଶୁଣା ଭଲ ପାଇବା, ସ୍ନେହ ପାଇବା, ମମତା ଅଛି। ସେ ଅନୁସାରେ ତ ସାଧାରଣ ଭାବରେ ମୋର ରହିବା କଥା, କିନ୍ତୁ ଯଦି କଟକ ବାଲା କହିଲେ ସେଟା ଏଠି ମୋ ପିତୃଦେଶ ହେଇପାରେ, ସେଟା ମୋ ଜନ୍ମସ୍ଥାନ, ସୁତରାଂ ସେ ଏଠାରୁ ଇଏ କରୁଛି ଆମେ 2 ଲକ୍ଷ ଭୋଟ ଜିତେଇବୁ, ସେ କଥା ତାହେଲେ ଆମେ 3 ଲକ୍ଷ ଭୋଟ ଜିତେଇବୁ, ଏଇ କାରବାର କରନ୍ତି ବସିକି, ତାହେଲେ ମୋର କିଛି କହିବନି, ସେ ଦେଖାଯିବ କଣ ହଉଛି।